ଆଚ୍ଛା ଗୋଟେ ହାପି ବାର୍ଥଡେ ପାର୍ଟିରେ ଗୋଟେ ଛୁଆଟା ମୋତେ ଦେଖିକି କହୁଛି ସାର୍ ଏବେ ଗାଁ ଲୋକ ସବୁ ମଡ଼ର୍ଣ୍ଣ ହେଇଗଲେଣି। ମୁଁ କହିଲି କାହିଁକିରେ? ମୁଁ କହିଲା ସାର୍ ଦେଖୁନାହାନ୍ତି କେତେ ବଢ଼ିଆ ବାର୍ଥଡେ ପାର୍ଟି ହେଇଛି ଯେମିତି ସବୁ ସିଟି ଉପରେ ହୁଏ। ମୁଁ କହିଲି ତାହେଲେ ଜନ୍ମଦିନ ପାର୍ଟିଟା ସାଙ୍ଗରେ ମଡ଼ର୍ଣ୍ଣ ସମ୍ପର୍କ କ'ଣ? ନା ସାର୍ ଯାହାହେଲେ ସେଇଟା ଆବ୍ରୋଡ଼୍ରେ ବେଶୀ ହୁଏ ନା। ମୁଁ କହିଲି ସଂସ୍କାର ସଂସ୍କୃତି ତ ଜଣା ନାହିଁ କି ଇତିହାସ ତ କେବେ ପଢ଼ିନ, ଜାଣିବ କ'ଣଟାକୁ? ମୁଁ କହିଲି ତାହେଲେ କୃଷ୍ଣ ଜନ୍ମାଷ୍ଟମୀଟା କ'ଣ? କୃଷ୍ଣଙ୍କ ଜନ୍ମଦିନ ତ ବସନ୍ତ ପଞ୍ଚମୀ, ଗଣେଶ ଚତୁର୍ଥୀ, ରାମନବମୀ, ମହାବୀର ଜୟନ୍ତୀ, ବୁଦ୍ଧଙ୍କ ଜୟନ୍ତୀ, କ'ଣ ଏଗୁଡ଼ା ସବୁ ଥିଲା ଯେ, ଗହ୍ମା ପୂର୍ଣ୍ଣମୀ, ବଳଭଦ୍ରଙ୍କ ଜନ୍ମଦିନ, ସବୁ ଭଗବାନଙ୍କର ଆମର ସବୁ ହୁଏ ତ ଜନ୍ମଦିନ ହୁଏଛି। ଆଉ ସେତେବେଳେ ୟୁରୋପ ବାଲା ଥିଲେ ନା ଆରବ ବାଲା ଥିଲେ ନା କିଏ ଥିଲା? ଯେତେବେଳେ ସନାତନ ଥିଲା କେହି ନଥିଲେ। ତେଣୁ ଜନ୍ମଦିନ ବି ଆମର, ଶିବ ବିବାହ କ'ଣ ଆନିଭର୍ସରୀ ଆମେ ପାଳୁଛେ ତ, ଆଉ କେତେ ନାହିଁ ଆମର, ସବୁ ଅଛି ଆମର, ବସ୍ ନଲେଜ ନାହିଁ। ହଁ ଟିକେ ଡିଫରେନ୍ସ ହେଲା ଯେ ଏବେ ଟିକେ ଡିଜେ ବାଜୁଛି, ପାର୍ଟି ମ୍ୟୁଜିକ୍ ଚାଲୁଛି। ସେତେବେଳେ ଟିକେ ସଂକୀର୍ତ୍ତନ ହେଉଥିଲା। କୀର୍ତ୍ତନ କରିବାଟା ବି ଟିକେ ଭଲ, କାହିଁ କହିଲେ ସେମ୍ ସାଉଣ୍ଡ ୱେଭ୍ ଡିଜେରୁ ବି ଆଉଛି, କୀର୍ତ୍ତନରୁ ବି ଆସିବ। କିନ୍ତୁ ଫିଜିକ୍ସର ଗୋଟେ ଟର୍ମ ଅଛି ନା, ରେଜୋନାଣ୍ଟ ଆଉ ଆଣ୍ଟି ରେଜୋନାଣ୍ଟ, ପଢ଼ିଥିବ ଯେ ବୁଝିପାରିବ। କାରଣ ସେଇ ୱିପନ୍ ଇଣ୍ଡିଆନ୍ ଆର୍ମି ଧରିଛି, ସେଇ ୱିପନ୍ କସାବ ପାଖରେ ବି ଥିଲା। ଜଣକୁ ସାଲ୍ୟୁଟ୍ ମାରୁଛୁ, ଜଣକୁ ଫାଶୀରେ ଚଢ଼େଇଲେ, ବୁଝୁଛି ତ, ଏକା ସାଉଣ୍ଡ। କିନ୍ତୁ ସଂକୀର୍ତ୍ତନ କୀର୍ତ୍ତନ ହବନ ସେ ଯେଉଁ ଭାଇବ୍ରେସନ୍ସ ଦିଅନ୍ତି, ଡିଜେ ବି ସେଇ ଭାଇବ୍ରେସନ୍ ଦିଏ। ବଟ୍ ୱାନ୍ ଇଜ୍ ରେଜୋନାଣ୍ଟ, ୱାନ୍ ଇଜ୍ ଆଣ୍ଟି ରେଜୋନାଣ୍ଟ। ଚଏସ୍ ଇଜ୍ ୟୋର୍ସ। ଧନ୍ୟବାଦ। ଜନ୍ମଦିନଟା ଧୁମଧାମରେ ପାଳନ କର, କିନ୍ତୁ କିଛିଟା କଲଚରକୁ ବି ରଖ। ଆଉ ଜନ୍ମଦିନ ଆମେ ହିଁ ଆଗ ପାଳନ କରୁଥିଲେ, ମୁଁ ସେଇ ୟୁରୋପ ବାଲା ନଥିଲେ। ଧନ୍ୟବାଦ।